ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ମଡ୍ୟୁଲ୍ 16 ପ୍ରି ଭୋକେସନାଲ୍ education ବା ପ୍ରାକ୍ ଧନ୍ଦାମୂଳକ ଶିକ୍ଷାରେ ଥିବା କୁଇଜ୍ର ଆନ୍ସର୍ ଗୁଡ଼ିକୁ ଦେଖିବା। ଦେଖନ୍ତୁ, ଇଏ ରହିଛି ପ୍ରଥମ ପ୍ରଶ୍ନ। ଶିକ୍ଷାର ବୈଷୟିକୀକରଣରେ ବୃତ୍ତି ପାଇଁ ଡ୍ୟାସ୍ ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ କରୁଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରସ୍ତୁତି। ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 2। ଶିକ୍ଷାର ବୈଷୟିକୀକରଣରେ ବୃଦ୍ଧି ବିଷୟରେ ଡ୍ୟାସ୍ ପିଲାମାନଙ୍କୁ ଲୋକମାନେ ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି ବୁଝିବା ପାଇଁ ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକ ହେଉଥିବା ପଦ୍ଧତି ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅନ୍ୱେଷଣ। କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ରହିଛି, ଶିକ୍ଷାର ବୈଷୟିକୀକରଣରେ ଧନ୍ଦାମୂଳକ ଶିକ୍ଷାର ଡ୍ୟାସ୍ ଛାତ୍ରଛାତ୍ରୀମାନଙ୍କୁ କର୍ମ ଜଗତରେ ଥିବା ବିଭିନ୍ନ ବୃତ୍ତି ଓ ବୃତ୍ତିଗତ ପସନ୍ଦ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସଚେତନତା। କ୍ୱେଶ୍ଚନ୍ ନମ୍ବର 4। ସବୁଜ ଦକ୍ଷତା ଗୁଡ଼ିକ ହେଉଛି ବୈଷୟିକ ଦକ୍ଷତା, ଜ୍ଞାନ, ମୂଲ୍ୟବୋଧ ଏବଂ ମନୋବୃତ୍ତି, ଯାହାକି ଶ୍ରମଶକ୍ତି ବିଷୟରେ ବାଣିଜ୍ୟ, ଶିଳ୍ପ ଓ ଗୋଷ୍ଠୀ ଉତ୍ପାଦନର ଡ୍ୟାସ୍ ସାମାଜିକ, ଅର୍ଥନୈତିକ ଓ ପରିବେଶ ସମ୍ବନ୍ଧୀୟ ଅଭିବୃଦ୍ଧି ଓ ସହଯୋଗ ପାଇଁ ଆବଶ୍ୟକ ହୋଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଧାରଣୀୟ। କ୍ୱେଶ୍ଚନ୍ ନମ୍ବର 5 ରହିଛି, ଜଣେ ବିଜ୍ଞାନ ଶିକ୍ଷକ ଅଙ୍କୁରୋଦ୍ଗମ ବିଷୟରେ ଶିକ୍ଷାଦାନ ସମୟରେ ଚଣା ଗଜା ଦେବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ସେହି କାର୍ଯ୍ୟ ମାଧ୍ୟମରେ ସେ ଆଉ କେଉଁ ଧାରଣା ପିଲାମାନଙ୍କୁ ବୁଝାଇ ପାରିବେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 6 ରହିଛି, ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ସେମାନଙ୍କର ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟବସ୍ତୁ ସହ ସମ୍ପୃକ୍ତ କରିବାରେ ଡ୍ୟାସ୍ ଅଭ୍ୟାସ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦିନକୁ ଦିନ। ରହିଛି କ୍ୱେଶ୍ଚନ୍ ନମ୍ବର 7। ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପିଭିଇର ପୁରା ନାମ ଡ୍ୟାସ୍ ଏଜୁକେସନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପ୍ରି ଭୋକେସନାଲ୍ education, ଯାହା ଆମ ଟପିକ୍ ନା। କ୍ୱେଶ୍ଚନ୍ ନମ୍ବର 9 ରହିଛି, କର୍ମ ଜଗତରେ ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା ମୌଳିକ ଦକ୍ଷତା ଗୁଡ଼ିକୁ ଡ୍ୟାସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବାରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଦରକାର ଅଟେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅନୁସନ୍ଧାନ। କ୍ୱେଶ୍ଚନ୍ ନମ୍ବର 10 ରହିଛି, ଯୁବ ପିଲାମାନଙ୍କୁ ବୃତ୍ତିଗତ ସୀମା ସହ ଜଡ଼ିତ ସାମଗ୍ରୀ ଡ୍ୟାସ୍ ଓ ପ୍ରକ୍ରିୟା ସହ ପରିଚିତ କରିବା ପାଇଁ ଓ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ବୃତ୍ତିକୁ ଚୟନ କରିବା ପାଇଁ ଓ ତାଲିମ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କରାଇବା ନିମନ୍ତେ ପ୍ରଥମତଃ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହାତ ଯନ୍ତ୍ର। କ୍ୱେଶ୍ଚନ୍ ନମ୍ବର 11 ରହିଛି, କର୍ମାନୁଭୂତି ପ୍ରଥମରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ଓ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ପଞ୍ଚମ। କ୍ୱେଶ୍ଚନ୍ ନମ୍ବର 12। ଓଜେଟିର ପୁରା ନାମ ଅନ୍ the job. ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଟ୍ରେନିଂ। କ୍ୱେଶ୍ଚନ୍ ନମ୍ବର ରହିଛି 13। ଏନ୍ଓଏସ୍ର ସମ୍ପୂର୍ଣ୍ଣ ନାମ ନ୍ୟାସନାଲ୍ ଅକୁପେସନ୍ ରହିଛି ଷ୍ଟାଣ୍ଡାର୍ଡ଼ସ୍। ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 14 ରହିଛି, ଭାରତରେ ଜାତୀୟ ଦକ୍ଷତା ଯୋଗ୍ୟତା ଢାଞ୍ଚାର ଡ୍ୟାସ୍ଟି ସ୍ତର ଅଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 10ଟି। କ୍ୱେଶ୍ଚନ୍ ନମ୍ବର 15 ରହିଛି, ଯୁବଗୋଷ୍ଠୀମାନଙ୍କର ଅଂଶଗ୍ରହଣକୁ ବହୁମାତ୍ରାରେ ଗତିଶୀଳ କରାଇ ଓ ଦକ୍ଷ ମାନବ ସମ୍ବଳର ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ଡ୍ୟାସ୍ କମାଇ ଭାରତରେ ଧନ୍ଦାମୂଳକ ଶିକ୍ଷାକୁ ଉଚ୍ଚାକାଂକ୍ଷା ବଳିଷ୍ଠ କରାଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅମେଳ। କ୍ୱେଶ୍ଚନ୍ ନମ୍ବର 16 ରହିଛି, କର୍ମ ନିୟୋଜନ କ୍ଷମତା ଦକ୍ଷତା ଗୁଡ଼ିକ ଦକ୍ଷତା ଯାହାକି ପିଲାମାନଙ୍କୁ ନିୟୋଜନରେ ହାସଲ କରିବା ପାଇଁ, ରଖିବା ପାଇଁ ଓ କର୍ମୋନ୍ନତି ପାଇଁ ସମର୍ଥ କରାଇବା। ଏହା ଦଳୀୟ କାର୍ଯ୍ୟ ଡ୍ୟାସ୍ ଓ ଅଭ୍ୟାସ, ପରସ୍ପର ସମ୍ବନ୍ଧ ସ୍ଥାପନ ଦକ୍ଷତା ଓ ବିଭିନ୍ନ ପରିସ୍ଥିତି ସହ ଖାପ ଖାଇ ଚଳିବାର କ୍ଷମତାର ଅନ୍ତର୍ଭୁକ୍ତ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପ୍ରସ୍ତୁତି। କ୍ୱେଶ୍ଚନ୍ ନମ୍ବର 17 ରହିଛି, ଆଗାମୀ 5 ବର୍ଷ ମଧ୍ୟରେ ଡ୍ୟାସ୍ ପରସେଣ୍ଟ ବିଦ୍ୟାଳୟରେ ନବମରୁ ତଦୁର୍ଦ୍ଧ୍ୱ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବା ଲକ୍ଷ୍ୟ ଜାତୀୟ ଶିକ୍ଷା ବିକାଶ ନୀତି ଓ ଉଦ୍ୟୋଗ 2025 15 ରଖିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 25। କ୍ୱେଶ୍ଚନ୍ ନମ୍ବର 18 ରହିଛି, ଦକ୍ଷତା ଶିକ୍ଷଣ ଏକ ପ୍ରକ୍ରିୟା ଯାହାକି କାମ କରିବା ଓ ଡେସ୍ରୁ ଆସେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଭ୍ୟାସ କରିବା। କ୍ୱେଶ୍ଚନ୍ ନମ୍ବର 19 ରହିଛି, ବୃତ୍ତିଗତ ଦକ୍ଷତା ସମାଜ ଦ୍ୱାରା ବାଞ୍ଛନୀୟ ଗ୍ରହଣୀୟ ମୂଲ୍ୟବୋଧ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯେପରିକି। ଅପସନ୍ ଡି ହେଉଛି ଉପରୋକ୍ତ ସମସ୍ତ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 20 ରହିଛି, ପିଲାମାନେ ବିଭିନ୍ନ ଧାରଣା ଓ ବୈଜ୍ଞାନିକ ମୂଳତତ୍ତ୍ୱକୁ ଓ ମୌଳିକ ଦକ୍ଷତା ଶିଖିବା ପାଇଁ କର୍ମକୁ ବିଭିନ୍ନ ପାଠ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିବା ଉଚିତ, ଯାହାକି ଡ୍ୟାସ୍ ଓ କର୍ମ ଜଗତରେ ଓ ବୃତ୍ତିଗତ ସୁବିଧା ସହ ଘନିଷ୍ଠ ଭାବରେ ସମ୍ପୃକ୍ତ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବୃତ୍ତି। କ୍ୱେଶ୍ଚନ୍ ନମ୍ବର 21 ରହିଛି, ଈଶ୍ୱର ଭାଇ ପଟେଲ କମିଟି 1977 ବର୍ଣ୍ଣନା କରିଥିଲେ, ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ SUPW ହେଉଛି ଏକ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ଡେସ୍ କାର୍ଯ୍ୟ, ଯାହାକି ଗୋଷ୍ଠୀ ଉଦ୍ୟମ ପାଇଁ ଦରକାରୀ ଦ୍ରବ୍ୟ ଓ ସେବା ପ୍ରଦାନ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହସ୍ତଚାଳିତ। କ୍ୱେଶ୍ଚନ୍ ନମ୍ବର 22, କର୍ମାନୁଭୂତି ମଧ୍ୟ ଡେସ୍ ଭାବରେ ଜଣାଶୁଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 23, କର୍ମ ନିୟୋଜନ କ୍ଷମତା ପ୍ରଦର୍ଶିକା, ଯାହାକି ଧନ୍ଦାମୂଳକ ଶିକ୍ଷାର ଏକ ଅଂଶ ଭାବରେ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି, ଯାହା ଯୋଗାଯୋଗ ଦକ୍ଷତା, ସ୍ୱପରିଚାଳନା ଦକ୍ଷତା, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଦକ୍ଷତା, ଦକ୍ଷତା ଓ ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ କରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଦ୍ୟୋଗୀକରଣ ଦକ୍ଷତା। କ୍ୱେଶ୍ଚନ୍ ନମ୍ବର 24 ରହିଛି, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ଓ ଜ୍ଞାନର ପ୍ରୟୋଗ ମଧ୍ୟରେ ଥିବା ଦୂରତା ସୀମାକୁ ଦୂର କରିବା ତାହା ନୁହେଁ, ବରଂ ଏହା ପିଲାମାନଙ୍କୁ କର୍ମକ୍ଷେତ୍ରରେ ଆବଶ୍ୟକ ହେଉଥିବା ଦକ୍ଷତା ସହ ପରିଚିତ କରାଇବ, ତେଣୁ ତାଙ୍କ ସାହାଯ୍ୟ କରିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 25 ରହିଛି, ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡେସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକୀକରଣ ଭାବରେ ଗ୍ରହଣ କରାଯାଉଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଷ୍ଟମ। କ୍ୱେଶ୍ଚନ୍ ନମ୍ବର 26 ରହିଛି, ଦକ୍ଷତା ଏକ ଡେସ୍ ଓ ପରିମେୟ ଜ୍ଞାନ ଓ କୌଶଳ ଅଟେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପର୍ଯ୍ୟବେକ୍ଷଣଶୀଳ। କ୍ୱେଶ୍ଚନ୍ ନମ୍ବର 27, ଜାତୀୟ ଶିକ୍ଷାନୀତି ଡ୍ୟାସ୍ ପ୍ରଖ୍ୟାପନ କରିଥିଲେ ଯେ ପଦ୍ଧତିଗତ ସୁଚିନ୍ତିତ ଓ ନିରବିଚ୍ଛିନ୍ନ କାର୍ଯ୍ୟକାରୀ ହେଉଥିବା ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକ ପ୍ରସ୍ତାବିତ ଶୈକ୍ଷିକ ପ୍ରଦର୍ଶକ ପାଇଁ ନିର୍ଣ୍ଣାୟକ ଅଟେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1986। କ୍ୱେଶ୍ଚନ୍ ନମ୍ବର 28 ରହିଛି, ମହାତ୍ମା ଗାନ୍ଧୀ 1937 ବାଧ୍ୟ କରିଥିଲେ ଯେ ଶାରୀରିକ ଓ ଡ୍ୟାସ୍ କାର୍ଯ୍ୟ ପରୀକ୍ଷାର ସ୍ଥାନ ପାଇବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉତ୍ପାଦନକ୍ଷମ। କ୍ୱେଶ୍ଚନ୍ ନମ୍ବର 29 ରହିଛି, ଭାରତୀୟ ଶିକ୍ଷା ଆୟୋଗ, ଯାହା ହଣ୍ଟର କମିଶନ 1882 ନାମରେ ନାମିତ, ପରାମର୍ଶ ଦେଇଛି ଯେ ଶିକ୍ଷାର ଦୁଇଟି ସ୍ୱତନ୍ତ୍ର ଶାଖା ରହିବ। ପ୍ରଥମଟି ପିଲାମାନଙ୍କ ବିଶ୍ୱବିଦ୍ୟାଳୟରେ ପ୍ରବେଶ ପାଇଁ ପରୀକ୍ଷା ଓ ଦ୍ୱିତୀୟଟି ହେଉଛି ଡ୍ୟାସ୍ ବୃତ୍ତି ପାଇଁ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରୟୋଗାତ୍ମକ। ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ରହିଛି 30, ଧନ୍ଦାମୂଳକ ଶିକ୍ଷା ଡ୍ୟାସ୍ର ଉନ୍ନତି ପାଇଁ ଉଦ୍ଦିଷ୍ଟ ଓ ମୌଳିକ ଉଦ୍ୟୋଗ ଦକ୍ଷତା ସହ ସାଧାରଣ ଶିକ୍ଷା 10 ବର୍ଷ ମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ ଓ ପର ମାଧ୍ୟମିକ ସ୍ତର ମଧ୍ୟରେ ବ୍ୟକ୍ତି ପାଇଁ ଚାକିରି ସୁଯୋଗ ସୃଷ୍ଟି କରିବ ଓ ଏକ କାର୍ଯ୍ୟଭିତ୍ତିକ ପୃଥିବୀ ମଧ୍ୟରେ ପ୍ରବେଶ ପାଇଁ ଯୋଗ୍ୟ କରିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବର୍ଗୀୟ। ଦେଖନ୍ତୁ, ଟୋଟାଲ୍ ନମ୍ବର କ୍ୱେଶ୍ଚନ୍ ରହିଛି 30, କ୍ୱେଶ୍ଚନ୍ ଆନ୍ସର୍ ରହିଛି 30। ସବମିଟ୍ କରିନେବା। ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର "Your score is 30 out of 30"। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।